ଶୁଭ ସକାଳ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ସାହିତ୍ୟର କବିତା ଜନ୍ମଭୂମି ଯାହାର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ ତେବେ ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟବାଦୀ କବି ଭାବରେ ଓଡ଼ିଆ କବିତାରେ ବହୁ ପରିଚିତ ତାଙ୍କ ରଚିତ କବିତା ଗୁଡ଼ିକ ହେଉଛି ହେଉଛନ୍ତି ସ୍ୱର୍ଣ୍ଣ ରେଣୁ पद्म पाखुडा सूर्यमुखी आशा मञ्जरी गोलाप सुनार देश प्रभृति कविता पुस्तक से मार्टिन लुथर महात्मा गान्धी नेपोलियन फकिर मोहन प्रभृति केत खण्ड जीवनी पुस्तक ए महापुरुष म जीवनी कुनेगी, जीवनी कुनेगी से जीवनी पुस्तक ଛନ୍ତି ତେବେ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା ଜନ୍ମଭୂମି ସେଠାରେ ଜନ୍ମଭୂମିର ମହତ୍ଵ ପ୍ରତିପାଦନ କରିଛନ୍ତି ଏବଂ ଜନ୍ମଭୂମି ଯୋଗୁଁ ଆମେ ଆମେ ଆମକୁ ଆମ ଜନ୍ମଭୂମି ପ୍ରତି କ'ଣ କର୍ତ୍ତବ୍ୟ ରହିଛି ତାହା ସେ ଆମକୁ ମନେ ପକାଇ ଦେବାକୁ ଚେଷ୍ଟା କରିଛନ୍ତି ତେବେ ଆରମ୍ଭ କରିବା କବିତା ଜନ୍ମଭୂମି ଯେ ଦେଶେ ଜନ୍ମିଛି ମୁହଁ ଅଛି ଯେଉଁ ଦେଶେ ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ଵାସେ ଯେର ରବିତାପ କିରଣ ବିତରେ ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ ଯାର ଫଳ ଶସ୍ୟ କରେ ଜୀବନ ଧାରଣ ଯାର ବକ୍ଷେ ସଦା ସୁଖେ କରେ ବିଚରଣ ସେହି ମୋର ଜନ୍ମଭୂମି ଜନନୀ ସମାନ ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ ସେ କହୁଛନ୍ତି ଯେ ଯେଉଁ ଦେଶରେ ମୁଁ ଜନ୍ମିଛି ଯେ ଦେଶ ଜନ୍ମିଛି ମୁଁ ହିଁ ଯେଉଁ ଦେଶରେ ମୁଁ ଜନ୍ମ ଲାଭ କରିଛି ଯେଉଁ ଦେଶରେ ଅଛି ଅଛି ଯେଉଁ ଦେଶ ଯେଉଁ ଦେଶରେ ମୁଁ ଅଛି ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ଵାସେ ମୋ ନିଶ୍ୱାସ ପ୍ରଶ୍ଵାସରେ ମୁଁ ଯେଉଁ ଦେଶର ବାୟୁକୁ ଗ୍ରହଣ କରୁଛି ଏବଂ ମୋ ନିଶ୍ୱାସ ବାୟୁକୁ ଗ୍ରହଣ କରି ମୋ ଜୀବନ ବଞ୍ଚେଇଛି ହଁ ମୋ ଜୀବନ ବଞ୍ଚୁଛି ଯେଉଁ ଦେଶର ବାୟୁକୁ ନିଶ୍ୱାସ ପ୍ରଶ୍ଵାସରେ ଗ୍ରହଣ କରି ମୁଁ ମୋ ଜୀବନ ବଞ୍ଚିଛି ଯେଉଁ ଦେଶର ରବି ତାପ କିରଣ ଭିତରେ ଯେଉଁ ଦେଶର ରବି ଯେଉଁ ଦେଶର ସୂର୍ଯ୍ୟ କିରଣ ବିତରଣ କରୁଛି ତାପ ବିତରଣ କରୁଛି ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ ଯେଉଁ ଦେଶର ସ୍ନିଗ୍ଧ ଆଉ ସ୍ୱଚ୍ଛ ଜଳରେ ପବିତ୍ର ଆଉ ପରିଷ୍କାର ଜଳରେ ଯେଉଁ ଦେଶର ପବିତ୍ର ଆଉ ପରିଷ୍କାର ଜଳରେ ମୋ ତୃଷ୍ଣା ମେଣ୍ଟୁଛି ମୋ ଶୋଷ ମେଣ୍ଟୁଛି ଯେଉଁ ଦେଶର ରବି ତାପ କିରଣ ବିତରଣ କରୁଛି ମୋତେ ଦେଉଛି ଯେଉଁ ଦେଶର ସୂର୍ଯ୍ୟ ମୋତେ ତାର କିରଣ ବିତରଣ କରୁଛି ତାରି କିରଣରେ ଶକ୍ତି ମୋ ଦେହରେ ସଞ୍ଚରିତ ହେଉଛି ଯେଉଁ ଦେଶର ସ୍ନିଗ୍ଧ ପବିତ୍ର ସ୍ୱଚ୍ଛ ଜଳରେ ମୋ ତୃଷ୍ଣା ମେଣ୍ଟୁଛି ମୋ ଶୋଷ ମେଣ୍ଟୁଛି ଯାର ଫଳ ଶସ୍ୟ କରେ ଜୀବନ ଧାରଣ ଯ ଫଳ ଶସ୍ୟ ଯାହାର ଫଳ ଖାଇକିରି ଯାହାର ଶସ୍ୟ ଖାଇକିରି ମୋ ଜୀବନ ବଞ୍ଚୁଛି ମୁଁ ଜୀବନ ଧାରଣ କରିଛି ମୁଁ ଏ ଶରୀର ବଞ୍ଚିଛି ମୁଁ ଜୀବନ ଧାରଣ କରିଛି ଯାହାର ଫଳ ଆଉ ଶସ୍ୟ ଖାଇକିରି ଯା ବକ୍ଷେ ସଦା ସୁଖେ କରେ ବିଚରଣ ଯାହା ବକ୍ଷରେ ଯାହା ଛାତି ଉପରେ ମୁଁ ସବୁବେଳେ ସୁଖରେ ଖୁସିରେ ବିଚରଣ କରିଥାଏ ଆମେ ଜାଣୁ ଆମ ମାତୃଭୂମିର ବକ୍ଷରେ ଯେତେବେଳେ ଆମେ ବିଚରଣ କରୁ ଆନନ୍ଦର ସହିତ ଖୁସିର ସହିତ ନିଜ ଦେଶରେ ଯେତେବେଳେ ଆମେ ବିଚରଣ କରୁ ସବୁବେଳେ ଖୁସିର ସହିତ ସେ କହୁଛନ୍ତି ଯାହାର ପକ୍ଷରେ ମୁଁ ସବୁବେଳେ ବିଚରଣ କରୁଛି ହୁଁ ଖୁସିରେ ଆନନ୍ଦରେ ସେଇ ମୋର ଜନ୍ମଭୂମି ଜନନୀ ସମାନ ସେଇ ହଉଛି ମୋର ଜନ୍ମଭୂମି ହୁଁ ସେ ହଉଛି ମୋର ଜନନୀ ସମାନ ମୋ ମା ସମାନ ସେ ହଉଛି ମୋ ଜନ୍ମଭୂମି ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ ଆଉ ଏ ଧରା ପୃଷ୍ଠରେ ତା ଭଳିଆ ଜାଗା ଆଉ କୋଉଠି ଅଛି

तर चाहिँ जेसे अहिले मोर प्रिय परिवार दय मय पिता पुननी मोहर स्नेहर पितुला भाई भौणी सकले शोभन्त फुटिला फुल परि मोर जेदे से खेलर साथी प्रिय बन्धुगण साजेन्ट जेहे नन्दन कन सही मो जन्मभूमि जननी समान धराती अझ काहीँ ता समान स्थान होला मोर जन्मभूमि जोडि

ଦୟାମୟ ପିତା ପୁଣି ଜନନୀ ମୋହର ଯେଉଁଠି ମୋର ଦୟାମୟ ପିତା ଅଛନ୍ତି ମୋ ପିତା ଯେଉଁ ଦେଶରେ ଅଛନ୍ତି ଯେଉଁଠି ମୋ ମା ଅଛନ୍ତି ସ୍ନେହର ପିତୁଳା ଭାଇ ଭଉଣୀ ସକାଳେ ସବୁ ଭାଇ ଭଉଣୀ ମୋର ଯେଉଁ ଦେଶରେ ଅଛନ୍ତି ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ ଫୁଲ ଫୁଟିଲା ଭଳିଆ ମୋ ଘରେ ସେମାନେ ଶୋଭା ପାଆନ୍ତି ସେମାନେ ସୁନ୍ଦର ଦିଶନ୍ତି ଫୁଲ ଫୁଟିଲା ଭଳି ମୋ ଘରେ ସେମାନେ ସୁନ୍ଦର ଦେଖାଯାଆନ୍ତି ଯେ ଦେ ସେ ଖେଳ ସାଥି ପ୍ରିୟ ବନ୍ଧୁଗଣ ସେ ଯୋଉ ଦେଶରେ ମୋର ଖେଳ ସାଥୀ ମୋ ପ୍ରିୟ ମୋ ଖେଳ ସାଥୀ ପିଲାବେଳର ସାଥି ସାଙ୍ଗ ଉଁ ମୋର ପ୍ରିୟ ବନ୍ଧୁଗଣ ଅଛନ୍ତି ସାଜିଛନ୍ତି ଯେହେ ନନ୍ଦନକାନନ ନନ୍ଦନକାନନରେ ଯେମିତି ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଗଛଲତା ସବୁ ସଜେଇ ହେଇ ରହିଥାନ୍ତି ସେମିତି ମୋ ବନ୍ଧୁମାନେ ମୋ ସାଙ୍ଗସାଥି ମାନେ ମୋ ଦେଶରେ ସବୁ ସଜେଇ ହେଇକି ଯେମିତି ଅଛନ୍ତି ସତେ ଯେମିତି ନନ୍ଦନକାନନ ଭଳିଆ ହଁ ସେମାନେ ମୋ ଜନ୍ମଭୂମିରେ ରହିଛନ୍ତି ମୋ ଜନ୍ମଭୂମିରେ ସେମାନେ ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ହଁ ସବୁ ରହିଛନ୍ତି ସତେ ଯେମିତି ଗୋଟିଏ ନନ୍ଦନକାନନ ଭଳିଆ ନନ୍ଦନକାନନକୁ ସଜେଇଲା ଭଳିଆ ସେମାନେ ରହିଛନ୍ତି ସେଇ ହଉଛି ମୋର ଜନ୍ମଭୂମି ଆଁ ଧରା ତଳେ ତା ଭଳି ଆଉ ସ୍ଥାନ କେଉଁଠି ନାହିଁ ବୋଲି କବି କହିଛନ୍ତି ସେଇ ହେଉଛି ମୋର ଜନ୍ମଭୂମି ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ ଏ ଧରା ତଳେ ଏ ପୃଥିବୀ ପୃଷ୍ଠରେ ତା'ର ତା ଭଳି ସ୍ଥାନ ଆଉ କୋଉଠି ଅଛି ବୋଲି ସେ କହିଛନ୍ତି ତାପରେ ସେ କହିଛନ୍ତି ଜେଦେଶ୍ୱର ଗିରି ନଦୀ କେତେ ଶୋଭା ଧରେ खणी खणी मध्य शोभे मणि मुकुता सगरे असंख्य नक्षत्र शोभे सुनील आकाशे नवजलधर संगे सौदामिनी भाषे जेदे से कानने शोभे केते तोरा फूल कल कंठे गाय गीत विहंगम कूल से ही मोर जन्मभूमि जननी सामान कहीं अच्छी ता समान स्थान ହେଲା ସେ କହିଛନ୍ତି ଯେ ଯୋଉ ଦେଶରେ ଗିରି ନଦୀ କେତେ ଶୋଭା ଧରେ କେତେ ଶୋଭା ଧାରଣ କରେ କେତେ ସୁନ୍ଦର ଦିଶେ ଯୋଉ ଦେଶରେ ବଣ ପାହାଡ ନଦୀ କେତେ ସୁନ୍ଦର ରୂପ ଧାରଣ କରି ଏଁ ଦଣ୍ଡାୟମାନ ରହିଛନ୍ତି ନଦୀ କଳକଳ ହେଇ ବହି ଯାଉଛି ଏଁ ଖଣି ମଧ୍ୟ ଶୋଭେ ମଣି ମୁକୁତା ସାଗର ଯୋଉ ଦେଶରେ ମୋ ମାତୃଭୂମିରେ ଖଣି ଭିତରେ ମଣି ମୁକ୍ତା ସବୁ ହଁ ଗଚ୍ଛିତ ରହିଛି ଭର୍ତ୍ତି ହୋଇ ରହିଛି ସେ କହୁଛନ୍ତି ସତରେ ମୋ ଜନ୍ମଭୂମି କେତେ କ'ଣ କେତେ ସୌନ୍ଦର୍ଯ୍ୟର ଅଧିକାରୀ କେତେ ଶୋଭା ବହନ କରିଛି ତା କୋଳରେ ନଦୀ ଗିରି ବନ ସବୁ ରହିଛି ଏବଂ ତା ଖଣି ଭିତରେ ମୂଲ୍ୟବାନ ଧାତୁ ମୂଲ୍ୟବାନ ପଦାର୍ଥ ମଣି ମୁକ୍ତା ସବୁ ସେ ଗଚ୍ଛିତ ରଖିଛି ଏବଂ ଆଉ କ'ଣ ହେଇଛି असङ्ख्य नक्षत्र सबै सुनल आकाशे मतृभूमिर आकाशले असंख्य तारा असंख्य तारा शोभा पा असंख्य नक्षत्र शोभा शोभाउ सन्ध्याहले आमे आकाशको चाहिँदेले सते जमि मन पूरी उठे हृदय पुरी उठे मन नाचि उठे आकाशर सुन्दर रूप देखिकि नवजलधर संगे सौदामिनी भाषे नवजलधर जति बेला नुवा बादल आसे सौदामिनी कौदामिन साङ्गर नै आसे विजुली घडी नै आसे आहा यहाँकि सुन्दर से दृश्य ବୋଲି କବି କହୁଛନ୍ତି ମୋ ଜନ୍ମଭୂମିର ସେ ଯୋଉ ଜଳଧର ବା ଯୋଉ ମେଘ ବାଦଲ ମାଡ଼ି ଆସେ ସଉଦାମିନି ଭାସେ ଏବଂ ସେ ଯୋଉ ସଉଦାମିନି ସେ ଯୋଉ ବିଜୁଳି ଚମକେ କେତେ ସୁନ୍ଦର ସେ ଦୃଶ୍ୟ ବୋଲି କବି କହୁଛନ୍ତି ସେ କହୁଛନ୍ତି ଯେ ଦେଶ କାନନେ ସୋହେ କେତେ ତୋରା ଫୁଲ ଯେଉଁ ଦେଶର କାନନରେ ବା ଜଙ୍ଗଲରେ ଯେଉଁ ଦେଶର ବଣରେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ସଜେଇ ହୋଇଥାନ୍ତି କେତେ ସୁନ୍ଦର ଫୁଲ ଯେଉଁ ଦେଶର ମୋ ମୋ ଜନ୍ମଭୂମିର ଜଙ୍ଗଲରେ କେତେ ସୁନ୍ଦର ଫୁଲ ସବୁ ସଜେଇ ହେଇଥାନ୍ତି ଏବଂ କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ କଳକଣ୍ଠରେ ସୁନ୍ଦର ମଧୁର କଣ୍ଠରେ କଣ୍ଠସ୍ୱରରେ ବିହଙ୍ଗମ ବା ପକ୍ଷୀମାନେ ଗୀତ ଗାଆନ୍ତି ସେଇ ଜଙ୍ଗଲରେ ମୋ ଜନ୍ମଭୂମିରେ ମୋ ଜନ୍ମଭୂମିରେ ମୋ ଦେଶରେ କଳକଣ୍ଠରେ ସୁନ୍ଦର କଣ୍ଠରେ ମଧୁର କଣ୍ଠରେ ଗୀତ ଗାଆନ୍ତି ବିହଙ୍ଗମ କୂଳ ପକ୍ଷୀ କୂଳ ପକ୍ଷୀମାନେ ପକ୍ଷୀମାନେ ଏଠି ଗୀତ ଗାଆନ୍ତି ଏଠି ବଣରେ ଅନେକ ସୁନ୍ଦର ଫୁଲ ଫୁଟି ବଣର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ମୋ ଦେଶରେ ହିଁ ହୁଏ ଏମିତି

ଯାହାର ଗୌରବ କେତେ ସୁଖର ଉଦୟ ଯାହାର ପତନ ହୁଏ ପତନ ନିଶ୍ଚୟ ଦୂର ଦେଶେ ଥାଇଯାକୁ କରିଲେ ସ୍ମରଣ ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ ଜେନକରେ କୃତଘ୍ନ ସେ ପଶୁର ସମାନ ହେଲା କବି ଶେଷରେ କହୁଛନ୍ତି ଯାହାର ଅର୍ଣ୍ଣ ଜଳ ଖାଇ ଶରୀର ଜୀବିତ ଯାହାର ଅର୍ଣ୍ଣ ଜଳ ଖାଇକିରି ଏ ଶରୀର ଜୀବିତ ହେଇଛି ଏ ଜୀବନ ପ୍ରାପ୍ତ ହେଇଛି ମୁଁ ଆମେମାନେ କବି କହୁଛନ୍ତି ଆମେମାନେ ଯାହାର ଅନ୍ନ ଜଳ ଖାଇକି ଆମେ ଆମର ଆମେ କାହାର ଅନ୍ନ ଜଳ ଖାଇକି ଆମ ଜୀବନ ବଞ୍ଚିଛୁ ଆମ ମାତୃଭୂମିର କାରଣ ଆମେ ଯେଉଁଠି ଜନ୍ମ ହେଇଛେ ତାରି ପବନରେ ଆମେ ନିଶ୍ୱାସ ପ୍ରଶ୍ଵାସ ନେଉଛେ ତାରି ପାଣିରେ ଆମ ଶରୀର ଗଢ଼ା ହେଇଛି ତାରି ଖାଦ୍ୟ ଖାଇକି ଆମ ଜୀବନ ବଞ୍ଚୁଛେ ସେଥିପାଇଁ କବି କହୁଛନ୍ତି ଯେ ଯାହାର ଯାହାର ଅନ୍ନ ଜଳ ଖାଇକିରି ଏ ଶରୀର ଆଜି ଜୀବିତ ହୋଇଛି ଯା ନା ମରା ତଳେ ହୁଏ ପରିଚିତ ମୁଁ ଯାହା ନାଁ ନେଇକି ନିଜର ପରିଚୟ ମୋର ପରିଚୟ ସୃଷ୍ଟି ଯାହାର ନାଁ ନେଇକି ମୋର ପରିଚୟ ସୃଷ୍ଟି ଆମେ ନିଜକୁ କ'ଣ କହୁଛେ ଆମେ ଓଡ଼ିଆ ବୋଲି ନିଜକୁ କହୁଛେ ହଁ ନା ନାଇଁ କାରଣ ଆମ ମାତୃଭୂମି ହେଉଛି ଓଡ଼ିଶା ଆମ ଜନ୍ମଭୂମି ଓଡ଼ିଶା ଆମେ ଭାରତୀୟ ଆମ ଜନ୍ମଭୂମି ହେଉଛି ଭାରତ ହେଲା ଆମେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେଉଛେ ନିଜକୁ ଭାରତୀୟ ବୋଲି ପରିଚୟ ଦେଉଛେ ତେବେ ଆମର ସେ ପରିଚୟ କାହାଠାରୁ କାହା ସହିତ ଯୋଡ଼ା ଆମ ମାତୃଭୂମି ସହିତ ସେ କହୁଛନ୍ତି ଯେ ଯା ନାମ ଏ ଧରା ତଳେ ହୁଏ ପରିଚିତ ମୁଁ ଏ ଧରା ପୃଷ୍ଠରେ ମୁଁ ଏ ପୃଥିବୀ ପୃଷ୍ଠରେ ଯାହା ନାମକୁ ନେଇକି ପରିଚିତ ହୁଏ ସେ ହେଉଛି ମୋ ମାତୃଭୂମି ଆମେ ଯେଉଁଠିକି ଯିବା କ'ଣ କହିବା ଆମେ ଓଡ଼ିଶାରୁ ଆସିଛୁ ଆମେ ଭାରତରୁ ଆସିଛୁ ହେଲା ତାହେଲେ ଭାରତ ଆମ ଜନ୍ମଭୂମି ହେଉଛି ଆମର ପରିଚୟ ଆମ ମାତୃଭୂମି ଓଡ଼ିଶା ହେଉଛି ଆମର ପରିଚୟ ହେଲା ସେ କହୁଛନ୍ତି ଯାହା ନାମରେ ମୋ ଧରା ମୁଁ ଏ ଧରା ପୃଷ୍ଠରେ ପରିଚୟ ପରିଚିତ ହୋଇଛି ଯାହାର ପରିଚୟ ରେ ମୁଁ ଆଜି ପରିଚିତ ହୋଇଛି ଯାହାର ଗୌରବ କେତେ ସୁଖର ଉଦୟ ଯାହାର ଗୌରବରେ ଯିଏ ମାତୃଭୂମିର ଗୌରବରେ ଆମେ ଅନେକ ସୁଖ ଲାଭ କରିଛୁ ଆମ ମାତୃଭୂମି ଯଦି ଦୁଃଖରେ ରହିବ ତାହେଲେ ଆମେ ବି ଦୁଃଖ ଭୋଗିବା ମାତୃଭୂମି ଯଦି ପରାଧୀନ ରହିବା ଆମେ ବି ପରାଧୀନ ରହିବା ମାତୃଭୂମି ଯଦି କଷ୍ଟ ଭୋଗିବ ଆମେ ବି କଷ୍ଟ ଭୋଗିବା ହେଲା ତେବେ ସେ କହୁଛନ୍ତି ଯାହାର ଗୌରବରେ ମୁଁ ସୁଖର ଉଦୟ ହୁଏ ଯିଏ ଗୌରବ ଅର୍ଜନ କଲେ ମୁଁ ଚାରିଆଡେ ସୁଖର ଉଦୟ ହୁଏ ସମସ୍ତେ ଖୁସି ହୁଅନ୍ତି ଯାହାର ପତନ ହୁଏ ପତନ ନିଶ୍ଚୟ ଏବଂ ମାତୃଭୂମିର ଯଦି ପତନ ହେଲା ତାହେଲେ ଆମର ପତନ ନିଶ୍ଚିତ ହେବ କବି କହୁଛନ୍ତି ମାତୃଭୂମିର ପତନରେ ଆମର ପତନ ହୁଏ ମାତୃଭୂମିର ଉନ୍ନତିରେ ଆମର ଉନ୍ନତି ହୁଏ କାରଣ ମାତୃଭୂମି ଯଦି ପତନ ପତନ ହେଇଗଲା ତାହେଲେ ଆମର ଅସ୍ତିତ୍ୱ ରହିବ ନାହିଁ ଆମର ସସ୍ତା ରହିବ ନାହିଁ ଆମେ ପରଦିନ ହେଇଯିବା ଦରକାର ପଡ଼ିଲେ ଆମର ଆମର ପତନ ମଧ୍ୟ ହେବ ହେଲା ଦୂର ଦେଶରେ ଥାଇ ଯାହାକୁ କରିଲେ ସ୍ମରଣ ଦୂର ଦେଶରେ ଥାଇକି ଯାହାକୁ ସ୍ମରଣ କଲେ କଣ ହୁଏ ଘାଣ୍ଟି ହୁଏ ମନ ମନ ଘାଣ୍ଟି ହୁଏ ଆଉ ଦୁଃଖେ ଝୁରୋଇ ନୟନ ଦୂର ଦେଶରେ ଥିଲା ଆମେ ଯେତେବେଳେ ଓଡିଶା ଛାଡି ବାହାରକୁ ଯାଉ ବା ଭାରତ ଛାଡି ବିଦେଶ ଯାଉ ସେତେବେଳେ କଣ ହୁଏ ଆମର ଭାରି ମନ ଘାଣ୍ଟି ହୁଏ ଆମେ ଦୂର ଦେଶରେ ଥାଇ ଆମ ମାତୃଭୂମିକୁ ମନେ ପକାଉ ମାତୃଭୂମି କଥା ମନେ ପଡେ ଜନ୍ମଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ତାର ମାଟି ପାଣି ପବନ ତାର ଲୋକ ହଁ ତାର ପରିବେଶକୁ ଆମେ ଝୁରି ହଉ ଆମ ନୟନ ଝୁରେ ଆମ ଆଖି ଝୁରେ ହୁଁ ମାତୃଭୂମିକୁ ଦେଖିବା ପାଇଁ ସେ ସେ କହୁଛନ୍ତି ଦୂର ଦେଶରେ ଥାଇ ଯାକୁ କରିଲେ ସ୍ମରଣ ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ ଦୂର ଦେଶରେ ଥାଇକି ଆମେ ମନେ ପକେଇଲେ ଆମ ମନ ଘାଣ୍ଟି ହୁଏ ଦୁଃଖରେ ଆମେ ଝୁରି ହଉ ହୁଁ तालागि शरीर रक्त बिन्दु दे नकरे कृत से पशुर समान आ तारि पाई मातृभूमि पनि जन्मभूमि पाई जे निज शरीर रक्त दान न करे निज शरीर रक्त न बुहाए मातृभूमि पाई दरकार पडले मातृभूमि पाई जे निज जे निजर जीवन न नदिए बाज शरीरु रक्त न नबुहाए सि हौ कृतघ्ता कवि कृतघ्लि कृतघ् मे कि तार साह्यको କଣ ଅସ୍ୱୀକାର କରେ ହେଲା କୃତଜ୍ଞ ମାନେ ଯିଏ କାହାର ସାହାଯ୍ୟକୁ ସ୍ୱୀକାର କରେ ଯଦି କିଏ ଜଣଙ୍କର ସାହାଯ୍ୟକୁ ସ୍ୱୀକାର ନକରେ ତାହେଲେ ସେ ହଉଛି କୃତଘ୍ନ ହେଲା ସେ କହୁଛନ୍ତି ଯେ ନ କରେ କୃତଘ୍ନ ସେ ପ୍ରସୁର ସମାନ ଆଉ ଯିଏ ନକରେ ଯିଏ ମାତୃଭୂମି ପାଇଁ ନିଜର କଣ ତ୍ୟାଗ ନକରେ ଯାହାର ମନରେ ତ୍ୟାଗ ନଥାଏ ମାତୃଭୂମି ପ୍ରତି ସିଏ ହଉଛି ଜଣେ କୃତଘ୍ନ ବୋଲି କବି କହୁଛନ୍ତି କବି କହୁଛନ୍ତି ସେ କୃତଘ୍ନ ସମାନ ସେ କୃତଜ୍ଞ କେବେ ହେଇପାରିବ ନାହିଁ ହେଲା ଶେଷରେ କବି କହୁଛନ୍ତି ଖୋଲି ଦେଖ ଇତିହାସ କେତେ ମହାବୀର ସ୍ଵଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ଵାରା ଦ୍ଵାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି ଉଁ ମୁଣ୍ଡ ଛାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅମର ଅକ୍ଷରେ ଅକ୍ଷୟ ଅକ୍ଷରେ କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମ ସ୍ଥାନ ହେଲା ଶେଷରେ ସେ ଆମ ଜନ୍ମଭୂମିର ମହାପୁରୁଷ ମାନଙ୍କର ବରପୁତ୍ର ମାନଙ୍କର କଣ ବରପୁତ୍ର ମାନଙ୍କର ଜୟଗାନ କରିଛନ୍ତି କହିଛନ୍ତି ଖୋଲି ଦେଖ ଇତିହାସ କେତେ ମହାବୀର ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର ହେଲା ଖୋଲି ଦେଖ ଇତିହାସ ଖୋଲିକି ଦେଖ କବି କହୁଛନ୍ତି ତୁମେ ଇତିହାସ ପଢ଼ ଇତିହାସ ଖୋଲିକି ଦେଖ ଯେ ଆମ ଦେଶରେ ଆମ ଦେଶରେ କେତେ କେତେ ମହାବୀରମାନେ କେତେ ମହାପୁରୁଷମାନେ ନିଜର ଜୀବନ ତ୍ୟାଗ କରିଦେଇଛନ୍ତି ତାଙ୍କ ଶରୀର ଦେଇଦେଇଛନ୍ତି ଅର୍ଥାତ୍ ତାଙ୍କ ଜୀବନ ତ୍ୟାଗ କରିଦେଇଛନ୍ତି ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ନିଜ ସୁଖ ଶାନ୍ତି ଘର ପରିବାର ସବୁ ଭୁଲି ଯାଇଛନ୍ତି ସେମାନେ ଆମ ମହାପୁରୁଷମାନେ ଆମ ପୂର୍ବପୁରୁଷମାନେ ମହାବୀରମାନେ ସେମାନେ ନିଜର ସୁଖ ଶାନ୍ତି ଘର ପରିବାର ସବୁ ଭୁଲି ଯାଇଛନ୍ତି ଏବଂ ଦ୍ଵାରା ଦ୍ଵାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି ଭିକ୍ଷାର ଝୁଲି ଧରିକି ବୁଲିଛନ୍ତି କ'ଣ ଭିକ୍ଷ ମାଗିଛନ୍ତି ନା ସମସ୍ତଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଜାତୀୟତା ଭାବନାର ଉଦ୍ରେକ ହେବା କରିବା ପାଇଁ ଚେଷ୍ଟା କରିଛନ୍ତି ସ୍ଵାଧୀନ କ'ଣ ଦେଶପ୍ରେମର ଭିକ୍ଷା ମାଗିଛନ୍ତି ସମସ୍ତଙ୍କୁ ସମସ୍ତଙ୍କୁ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁକି ପ୍ରେରଣା ଦେଇଛନ୍ତି ସମସ୍ତଙ୍କୁ ଦେଶ ପ୍ରେମର ଭିକ୍ଷା ମାଗିଛନ୍ତି से कहते कवि जे निज सुख शांति घर पर से भूली जाते आम पूर्व पुरुष मान आम महावीर मान जो माने कौन अः तुम्हें इतिहास के देख क चेष्टा कवि त इतिहास खोलिक देखत महावीर म उत्कलै आम भारतवर्षले जन्म लाभ गरिस्ते स्वदेश र मङ्गल देश र मङ्गल देश र मङ्गलसँग निज शरीरको दान शरीरको त्याग गरिबै सही दिदी आउँछ निज सुख शान्ति भुली निज परे सुख शान्ति सबै भुली दुवरी ଦୁଆରେ ବୁଲିଛନ୍ତି ନା ସମଗ୍ର ଭାରତବର୍ଷକୁ ଏକାଠି କରିବା ପାଇଁ ସମଗ୍ର ଓଡିଶାକୁ ଏକାଠି କରିବା ପାଇଁ ଉତ୍କଳକୁ ଏକାଠି କରିବା ପାଇଁ ଲୋକମାନଙ୍କ ମନରେ ଉତ୍କଳୀୟ ଭାବଧାରା ପ୍ରବାହିତ କରିବା ପାଇଁ ଭାରତୀୟ ଭାବଧାରାରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ସେମାନେ କଣ କରିଛନ୍ତି ଦ୍ଵାରା ଦ୍ଵାରା ବୁଲିଛନ୍ତି ଦେଶ ପ୍ରେମର ଭିକ୍ଷା ମାଗିଛନ୍ତି ଘେନି ଭିକ୍ଷା ଝୁଲି ସେ କହିଛନ୍ତି ଭିକ୍ଷାର ଝୁଲି ମାଗିଛନ୍ତି ଲୋକଙ୍କୁ ଭିକ୍ଷା ଝୁଲିରେ ମାଗିଛନ୍ତି ଦେଶପ୍ରେମ ହୁଁ ତେବେ ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାନା ନାମ ଅକ୍ଷୟ ଅକ୍ଷରେ ମୁଣ୍ଡ ଝାଳକୁ ଏତେ ପରିଶ୍ରମ ସେମାନେ କରିଛନ୍ତି ଆମ ଦେଶକୁ ସ୍ଵାଧୀନ କରିବା ପାଇଁ ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ସ୍ୱରାଜ ଫେରାଇ ଆଣିବା ପାଇଁ ସେମାନେ ଏତେ ପରିଶ୍ରମ କରିଛନ୍ତି ସତେ ଯେମିତି ମୁଣ୍ଡ ଝାଳ ସେମାନେ ଗୋଡ଼ରେ ମାରିଛନ୍ତି ଏତେ ପରିଶ୍ରମ କରିଛନ୍ତି ମୁଣ୍ଡ ଝାଳ ଗୋଡ଼ରେ ମାରିଛନ୍ତି ଏବଂ ଲେଖି ଯାଇଛନ୍ତି ନିଜର ନାଁ ଅକ୍ଷୟ ଅକ୍ଷରେ ଅକ୍ଷୟ ମାନେ କଣ ଯାହା କେବେ କ୍ଷୟ ହୁଏ ନାହିଁ ଅର୍ଥାତ ଆମେ ତାଙ୍କ ନାଁ କେବେ ଭୁଲି ପାରିବା ନାହିଁ ସେ ଗାନ୍ଧୀ ଗୋପବନ୍ଧୁ ସୁବାସ ବୋଷ ମଧୁବାବୁ ଆମେ ଏମାନଙ୍କୁ କେବେ ବି ଭୁଲି ପାରିବା ନାହିଁ କାରଣ ଏମାନେ ଏତେ ପରିଶ୍ରମ କରିଛନ୍ତି ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଣ୍ଡ ଝାଳ ଗୋଡ଼ରେ ମାରି ସେମାନେ କ'ଣ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିଛନ୍ତି ଆମ ଲୋକମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ନାଁ ଅକ୍ଷୟ ଅକ୍ଷରରେ ଲେଖିଯାଇଛନ୍ତି ଅକ୍ଷୟ ମାନେ ଯାହାକି କେବେ କ୍ଷୟ ହେବାନି ଆମ ମନ ଭିତରେ ସେମାନେ ଆଜି ବି ଅମର ହୋଇ ରହିଛନ୍ତି ସେମାନଙ୍କ ଶରୀର ମରିଯାଇଛି ହେଲେ ସେମାନେ ଆଜି ବି ଆମ ମନ ଭିତରେ ଅମର ହୋଇ ରହିଛନ୍ତି ଅକ୍ଷୟ ତାଙ୍କର ନାଁ ସେମାନଙ୍କର ନାଁ କେବେ ଲିଭିନାହିଁ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶରେ ଥିବେ ସେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ମନେ ରଖିଥିବା ଆମ ଇତିହାସ ସେମାନଙ୍କୁ ମନେ ରଖିଥିବ ଆମ ଇତିହାସର ପୃଷ୍ଠାରୁ ସେମାନଙ୍କ ନାଁ କେବେ ବି ଲିଭିବ ନାହିଁ ସେମାନଙ୍କୁ ଆମେ କେବେ ଭୁଲି ପାରିବା ନାହିଁ ଅକ୍ଷୟ ଅକ୍ଷରରେ ତାଙ୍କ ନାଁ ଲେଖା ହେଇଛି ଆମ ଇତିହାସରେ ସେମାନେ ସେମାନଙ୍କ ନାଁ ହେଉଛି ଅକ୍ଷୟ ସେମାନେ କେବେ ବି ଆମେ ତାଙ୍କୁ ଭୁଲି ପାରିବା ନାହିଁ ସେମାନେ ଅମର ହେଲା କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ କାଳେ କାଳେ ହଁ ଆମେ ଘୋଷୁଛେ ଆମ ପୂର୍ବପୁରୁଷ ବି ତାଙ୍କ ନାମ ଘୋଷୁଥିଲେ ଆମେ ବି ଘୋଷୁଛେ ଆମର ଆସନ୍ତା ପିଢି ଆଗାମୀ ପିଢ଼ି ମଧ୍ୟ ତାଙ୍କ ନାଁ ଘୋଷିବେ ହଁ ତା ଆଗକୁ ଆସୁଥିବା ପିଢି ମଧ୍ୟ ତାଙ୍କ ନାଁ ଘଷିବେ ଏମିତି ସମସ୍ତେ ହଁ ତାଙ୍କ ନାଁ ଘୋଷି ଚାଲିଥିବେ ହେଲା କାଳେ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ କାଳେ କାଳେ ଲୋକମୁଖରେ ସେମାନେ ତାଙ୍କ ନାମ ଘୋଷୁଥିବେ ହେଲା ସେଇ ପୂର୍ବପୁରୁଷଙ୍କ ନାମ ଆମ ଆଗାମୀ ପିଢ଼ି କାଳେ କାଳେ ମନେ ରଖିଥିବ କାଳେ କାଳେ ଘୁଷୁଥିବ ହେଲା କାରଣ ସେମାନେ ଅମର ସେମାନେ ଆମ ମନ ଭିତରେ ବଞ୍ଚିଛନ୍ତି ଆମ ହୃଦୟ ଭିତରେ ବଞ୍ଚିଛନ୍ତି ଆମ ମାଟି ପାଣି ପବନରେ ସେମାନେ ମିଶି ଯାଇଛନ୍ତି ସତେ ଯେମିତି ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ ଧନ୍ୟ ତାଙ୍କର ପିତାମାତା ଆଉ ଧନ୍ୟ ଆମର ଜନ୍ମସ୍ଥାନ ଯିଏକି ଏଭଳିଆ ବୀରମାନଙ୍କୁ ଜନ୍ମ ଦେଇଛି ଉଁ ସେଇ ଏଭଳି ବୀର ଯୋଉମାନେ ମାତୃଭୂମିକୁ ହଁ ସ୍ୱରାଜ ଆଣିବା ପାଇଁ ନିଜର ଜୀବନ ମଧ୍ୟ ତ୍ୟାଗ କରିଦେଇଥିଲେ ସବୁ କିଛି ନିଜର ସବୁ କିଛି ତ୍ୟାଗ କରିଦେଇଥିଲେ ଧନ୍ୟ ସେଇ ଜନ୍ମସ୍ଥାନ ଏଭଳି ବୀରମାନଙ୍କୁ ଜନ୍ମ ଦେଇ ଧନ୍ୟ ଆମର ମାତୃଭୂମି ଧନ୍ୟ ଆମର ଜନ୍ମଭୂମି ବୋଲି ଶେଷରେ କବି କହିଛନ୍ତି ଆମ ମାତୃଭୂମିକୁ তবে আশা করছি তুমি কবিতাটি ভাবরে বুঝি পারে থিবা যদি তথাপি কিছু অবুঝা রহিছি মতো নিশ্চয় মিসেজ করিবা ধন্যবাদ